ପାଖରେ ରଖିଲେ ଏହିସବୁ ଜିନିଷ ବର୍ବାଦ ହୋଇଯିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଏମିତି ପ୍ରାମାଣିକ ଜିନିଷ, ଯେଉଁ ଜିନିଷ ସବୁ ପାଖରେ ଥିଲେ ବହୁତ କମ୍ ଦିନରେ ଆପଣ ବର୍ବାଦ ହୋଇଯିବେ। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମ ଜିନିଷ ହେଉଛି ଚମଡ଼ାର ଚପଲ। ଚମଡ଼ା ଜାତୀୟ ଚପଲ ସାଧାରଣତଃ ଓଟ, ଗାଈ, ମଇଁଷି, ଗୋଧି ଏବଂ ଅନ୍ୟାନ୍ୟ ପଶୁମାନଙ୍କ ଚମଡ଼ାକୁ ବ୍ୟବହାର କରି ତିଆରି କରାଯାଏ। ଆମ ସନାତନ ଧର୍ମରେ ଆଗରୁ ଲୋକ କଠଉ ବ୍ୟବହାର କରୁଥିଲେ, ତାହା ପୁଣି ଶିଂସପା ଗଛ, ଶାଗୁଆନି ଗଛ, ଶାଳ ଗଛ ଇତ୍ୟାଦିରେ ନିର୍ମିତ ହେଉଥିଲା। କିନ୍ତୁ ଆଜିକାଲି ବଜାରରେ ଅନେକ ଚପଲ ବିକ୍ରି ହେଉଛି ଯାହା ଚମଡ଼ାରେ ତିଆରି, ଆଉ ଆଜିର ସମୟରେ ଷ୍ଟାଇଲିଶ୍ ଚମଡ଼ା ଚପଲର ଟ୍ରେଣ୍ଡ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। କିନ୍ତୁ ସତ କଥା ହେଉଛି, ଯଦି ଆପଣ ପ୍ରତିଦିନ ଚମଡ଼ା ଚପଲ ବେଲ୍ଟ ବ୍ୟବହାର କରନ୍ତି, ତେବେ ଶନିଦେବଙ୍କର କୋପର ସାମ୍ନା କରିବାକୁ ରେଡ଼ି ହୋଇଯାଆନ୍ତୁ। କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କର ସିଧା ଦୃଷ୍ଟିର ଭୀଷଣ ପ୍ରଭାବ ସେଇମାନଙ୍କ ଉପରେ ପଡ଼େ ଯେଉଁମାନେ ତାମସିକ ନୀତି ଆପଣାନ୍ତି। ଆଉ ଯଦି ଆପଣଙ୍କର କୁଣ୍ଡଳୀରେ 7.5 କିମ୍ବା ଶନି ମହାଦଶା ଚାଲିଛି, ତେବେ ମହାଦୁର୍ଦ୍ଦଶା ଭୋଗିବାକୁ ରେଡ଼ି ହୋଇଯାଆନ୍ତୁ। ଆଉ ଯଦି ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଚମଡ଼ାର ଜିନିଷ ବ୍ୟବହାର କରିବା ବନ୍ଦ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଶନିଦଶରୁ କିପରି ମୁକ୍ତି ପାଇବେ ସେ ବିଷୟରେ ଭିଡ଼ିଓ ବନା ହୋଇଛି। ଆପଣ ସେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ତା'ର ଲିଙ୍କ ଆପଣଙ୍କୁ ଆଇ ବଟନ୍ରେ ମିଳିଯିବ, ନଚେତ୍ ଡେସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ଦ୍ୱିତୀୟ ଜିନିଷ ହେଉଛି କଳା ରଙ୍ଗର ଫିତା। ଆଜିକାଲି ଅନେକ ପୁଅ ଝିଅ ନଜାଣି ନଶୁଣି ଟ୍ରେଣ୍ଡ ଆଉ ଷ୍ଟାଇଲ ଦେଖେଇ ହେବା ପାଇଁ ଗୋଡ଼ରେ ହାତରେ କଳା ରଙ୍ଗର ଫିତା ବାନ୍ଧୁଛନ୍ତି। ଯଦି ଆପଣ ବି ସେମିତି କରୁଛନ୍ତି, ତାହେଲେ ତୁରନ୍ତ ତାକୁ ଖୋଲି ଦିଅନ୍ତୁ। କାରଣ ପ୍ରାୟତଃ 90% ଲୋକଙ୍କର କୁଣ୍ଡଳୀ ଦେଖିଲେ ଆମେ ଜାଣିବା ଯେ କେଉଁଠି ନା କେଉଁଠି ରାହୁ ଏବଂ ଶନିଙ୍କର ଖରାପ ପ୍ରଭାବ ନିଶ୍ଚିନ୍ତ ଥିବ। ଏଣୁ କଳା ରଙ୍ଗର ଯେକୌଣସି ବସ୍ତ୍ର ପିନ୍ଧିଲେ, ଲକେଟ୍ ଧାରଣ କଲେ, ବେକରେ, ହାତରେ, ଗୋଡ଼ରେ କଳା ରଙ୍ଗର ଫିତା ବାନ୍ଧିଲେ ଶନି ଗ୍ରହଙ୍କୁ ଏବଂ ରାହୁ ଗ୍ରହଙ୍କୁ ବଳ ମିଳେ। ଯଦି ଗ୍ରହମାନେ ଉଚ୍ଚ ସ୍ଥାନରେ ଥାଆନ୍ତି, ଶୁଭଫଳ ଦେଉଥାନ୍ତି, ତେବେ ତାଙ୍କ ରିଲେଟେଡ଼୍ କଲର୍ର ଜିନିଷ ବ୍ୟବହାର କଲେ ଶୁଭଫଳ ଆହୁରି ବଢ଼ିଯାଏ। ସେମିତି ବିପରୀତ ପରିସ୍ଥିତିରେ ଯଦି ସେ ଖରାପ ସ୍ଥିତିରେ ଥାଆନ୍ତି ଆଉ ଆପଣ କଳା ରଙ୍ଗର ଫିତା ପିନ୍ଧିଦେଲେ, ତେବେ ରାହୁ ଏତେ ଦୁଃଖ କଷ୍ଟ ଦିଅନ୍ତି ଯେ ତଳିତଳାନ୍ତ କରିଦିଅନ୍ତି। ଯେଉଁ କାମରେ ହାତ ଦେବେ ତାହା ବିଫଳ ହେବ, ସୁନା ଧରିଲେ ବି ମାଟି ହୋଇଯିବ। ତୃତୀୟ ଜିନିଷ ହେଉଛି ସୁନାର ମୁଦି। ସୁନାର ମୁଦି ସାଧାରଣତଃ ଅନାମିକା ଆଙ୍ଗୁଠି, ନଚେତ୍ ମଝି ଆଙ୍ଗୁଠି, ନଚେତ୍ ବୁଢ଼ା ଆଙ୍ଗୁଠିରେ ଧାରଣ କରିବା ଉଚିତ। ସୁନା ପିନ୍ଧିବା ଦ୍ୱାରା ଧନ ଆଗମନର ରାସ୍ତା ଖୋଲେ, ବିବାହ ଯୋଗ ଶୀଘ୍ର ଖୋଲେ। କିନ୍ତୁ ଆପଣ ଅନେକ ଦେଖିଥିବେ ଯେ ଲୋକେ କଇଁଚ ମୁଦି ହାତରେ ପିନ୍ଧି ଦିଅନ୍ତି, ଯାହାକି ଠିକ୍ ନୁହେଁ। ସୁନା ରୂପାକୁ ଛାଡ଼ିଦେଲେ ବାକି କୌଣସି ମେଟାଲର କଇଁଚ ମୁଦି ପିନ୍ଧିଲେ କିଛି ଲାଭ ନାହିଁ। କିନ୍ତୁ ଯଦି ସୁନା କିମ୍ବା ରୂପା ମେଟାଲର କଇଁଚ ମୁଦି ଆପଣ ପିନ୍ଧିଛନ୍ତି, ତେବେ ଏହା ବହୁତ ଜଲ୍ଦି ଆପଣଙ୍କୁ ବର୍ବାଦ କରିଦେବ। କାରଣ କଇଁଚ ମୁଦି ସମସ୍ତଙ୍କୁ ସୁଟ୍ କରେନି। ଏଣୁ ଏହି ମୁଦି ଧାରଣ କରିବା ପୂର୍ବରୁ ନିଶ୍ଚିନ୍ତ କୌଣସି ଭଲ ଜ୍ୟୋତିଷକୁ ନିଜ କୁଣ୍ଡଳୀ ଦେଖେଇ ଦିଅନ୍ତୁ। କଳା ରଙ୍ଗର ପର୍ସ। ଯଦି କଳା ରଙ୍ଗର ଚମଡ଼ା ପର୍ସ ଆପଣଙ୍କ ପାଖରେ ଅଛି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ମୁଁ ପୂର୍ବରୁ କହିଛି ଯେ କଳା ରଙ୍ଗ ରାହୁ ଏବଂ କେତୁଙ୍କୁ ବଳବାନ କରେ। ଯଦି ରାହୁ ଭଲ ସ୍ଥିତିରେ ଥାଆନ୍ତି, ତେବେ ସେମାନେ କଳା ରଙ୍ଗ ପିନ୍ଧିଲେ ଶୁଭଫଳ ମିଳିବ, ଶୁଭଫଳରେ ବୃଦ୍ଧି ହେବ, ଆକସ୍ମିକ ଧନପ୍ରାପ୍ତ ହେବ। କିନ୍ତୁ ଯଦି ରାହୁ କେତୁ ଭଲ ସ୍ଥାନରେ ନଥିବେ, ତେବେ ଏହାର ଠିକ୍ ବିପରୀତ ହିଁ ଘଟିବ। ନେକ୍ସଟ ହେଉଛି ମୃତ ଲୋକର ଲକେଟ୍। ଅନେକ ଲୋକ ଅଛନ୍ତି ଯେଉଁମାନେ ସାଇବାବା, ଅନୁକୂଳ ଚନ୍ଦ୍ର ମହାରାଜ, ଖ୍ରୀଷ୍ଟିଆନମାନଙ୍କର ପ୍ଲସ୍ ଚିହ୍ନ, ଯୀଶୁଖ୍ରୀଷ୍ଟଙ୍କ ଫଟୋ କିମ୍ବା ଅନ୍ୟାନ୍ୟ ମହାପୁରୁଷମାନଙ୍କର ଲକେଟ୍ ଗଳାରେ ଧାରଣ କରିଥାନ୍ତି। ଏମାନେ ହେଉଛନ୍ତି ମୃତ ବ୍ୟକ୍ତି। ଏମାନଙ୍କର ଲକେଟ୍ ବିଲକୁଲ ନିଜ ଗଳାରେ ଧାରଣ କରିବା ଉଚିତ ନୁହେଁ। କାରଣ ଏମାନଙ୍କର ଲକେଟ୍ ଗଳାରେ ଧାରଣ କଲେ ମାନସିକ ଅଶାନ୍ତି ଭୋଗିବାକୁ ପଡ଼େ, ଶରୀରର ତେଜ କମେ, ଦୁର୍ଭାଗ୍ୟ ପିଛା ଛାଡ଼େନି, ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହେ, ଶତ୍ରୁ ବୃଦ୍ଧି ହୁଏ, ସଫଳତା ବଦଳରେ ବିଫଳତା ପ୍ରାପ୍ତ ହୁଏ। ମୁଁ ଜାଣେ ଏହି କଥା ଶୁଣିକରି କିଛି ଲୋକ ବିରୋଧ କରିବେ, କିନ୍ତୁ ଯାହା ସତ ତାହା ସତ। ଯଦି ପିନ୍ଧିବାର ଅଛି, ତେବେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ମାତା ଦୁର୍ଗା, ହନୁମାନ, ବାଲାଜୀ, ଅନନ୍ତ ଶୟନ, ତ୍ରିଶୂଳ, ସୂର୍ଯ୍ୟ ଚିହ୍ନ ଥିବା ଲକେଟ୍ ପିନ୍ଧନ୍ତୁ। ଏହି ଲକେଟ୍ ଭାଗ୍ୟୋଦୟର କାରକ।
ନଚେତ ଆପଣଙ୍କର ଯଦି ଇଚ୍ଛା ନାହିଁ ମୋ କଥା ମାନିବା ପାଇଁ ତେବେ ଆପଣ ନ ମାନିପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନେକ୍ସଟ ହେଉଛି ବିଲେଇ ଲାଞ୍ଜ। ଅନେକ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ବିଲେଇ ଲାଞ୍ଜ ରଖିଲେ ଧନ ବୃଦ୍ଧି ହୁଏ। ହଁ, ଏକଥା ସତ ଯେ ବିଲେଇ ଲାଞ୍ଜ ରଖିଲେ ଧନ ଆସେ, କିନ୍ତୁ ବିଲେଇ ଲାଞ୍ଜର ତାନ୍ତ୍ରିକ ପ୍ରୟୋଗ ରହିଛି। ବିଲେଇ ଲାଞ୍ଜର ତାନ୍ତ୍ରିକ ମନ୍ତ୍ରର ପ୍ରୟୋଗ କରାଗଲେ ତାହା ସିଦ୍ଧ ହୁଏ, ଏବଂ ଏହି ଲାଞ୍ଜ କେବଳ ଘରର ଗୋଟିଏ ସ୍ଥାନରେ ରଖିବା ପାଇଁ ସିଦ୍ଧ କରାଯାଏ, ଧରିକି ବୁଲିବା ପାଇଁ ନୁହେଁ। ଧରିକି ବୁଲିବା ଦ୍ୱାରା ଧନ ଆଗମନର ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯାଏ। ନେକ୍ସଟ ହେଉଛି ପର୍ସ ଭିତରେ କାଗଜ। ଯଦି ପର୍ସ ଭିତରେ କିଛି ଜରୁରୀ କାଗଜ ରଖିବାକୁ ଚାହାନ୍ତି ତେବେ ତାକୁ 24 ଘଣ୍ଟାରୁ ବେଶି ସମୟ ରଖିବା ଉଚିତ ନୁହେଁ, କାରଣ ପର୍ସ ହେଉଛି ଧନ ସଞ୍ଚୟର ସ୍ଥାନ। ଧନ ସଞ୍ଚୟ ସ୍ଥାନ ଅସନା ହେବା ମାଆ ଲକ୍ଷ୍ମୀଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ଯଦି ଆପଣ ବି ATM ଷ୍ଟେଟମେଣ୍ଟ, କୌଣସି ଚିଠା, ସଉଦା ଚିଠା, ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍ କିମ୍ବା ଅନ୍ୟାନ୍ୟ କାଗଜ ରଖୁଛନ୍ତି, ଏଇ ଜିନିଷ ପାଇଁ ଆପଣ ବହୁତ ଜଲ୍ଦି ବର୍ବାଦ ହୋଇପାରନ୍ତି। ତେଣୁ ଯେତେ ଶୀଘ୍ର ଚେଷ୍ଟା କରନ୍ତୁ ମନି ପର୍ସକୁ ସଫା ରଖିବା ପାଇଁ, ଏବଂ ମନି ପର୍ସ ଭିତରେ ଏଭଳିଆ ଅଳିଆ ଆବର୍ଜନା ଜିନିଷ ନ ରଖିବା ପାଇଁ। କିଛି ଲୋକ ଅଛନ୍ତି ଯେଉଁମାନେ ହୀରାର ମୁଦି ପିନ୍ଧିବାକୁ ବେଶ୍ ପସନ୍ଦ କରନ୍ତି। ହୀରା ହେଉଛି ଶୁକ୍ର ଗ୍ରହଙ୍କ ରତ୍ନପଥର। ହୀରା ଧାରଣ କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟ, ଧନଧାନ୍ୟ, ବୈଭବତା ପ୍ରାପ୍ତ ହୁଏ। ଅଭିନୟ କଳା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୁଏ। ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ହେଉଥିବା ମନାନ୍ତର ମତାନ୍ତର କଳହ ଶାନ୍ତ ହୁଏ। କିନ୍ତୁ ଶୁକ୍ର ଯଦି ଠିକ୍ ସ୍ଥିତିରେ ନଥାନ୍ତି, ପାପଗ୍ରହ ଯୁକ୍ତ ହୋଇଥାନ୍ତି କିମ୍ବା ନିଚ ରାଶିରେ ଥାନ୍ତି, ତେବେ ହୀରା ପିନ୍ଧିବା ମାତ୍ରେ ତାଙ୍କର ଅଶୁଭ ଫଳରେ ବୃଦ୍ଧି ହୁଏ। ଶୁକ୍ର ଉଚ୍ଚରେ ଥାଇକି ଯେଉଁ ଯେଉଁ ଶୁଭ ଫଳ ସବୁ କହିଲି ତାହା ଦିଅନ୍ତି, ନିଚରେ ଥିଲେ ସେହି ସବୁ ଜିନିଷରେ କ୍ଷତି ଏତେ ମାତ୍ରାରେ କରନ୍ତି ଯେ ମଣିଷ ନିଜେ ବର୍ବାଦ ହୋଇଯାଏ। ଯେଉଁମାନେ ହୀରା ପିନ୍ଧନ୍ତି ସେମାନେ ଅଭିନୟ କ୍ଷେତ୍ରରେ, କଳା କ୍ଷେତ୍ରରେ ବହୁତ ଉଚ୍ଚ ସ୍ତରକୁ ଯାଆନ୍ତି, କିନ୍ତୁ ସେମାନଙ୍କର ଜାତକରେ ହୀରା ସୁଟ୍ କରୁଥିବା ମଧ୍ୟ ସେତିକି ଆବଶ୍ୟକ ଯେତିକି ତାଙ୍କ ପାଇଁ ସଫଳତା। ଯେଉଁମାନେ ନିଜ କୁଣ୍ଡଳୀ ଜନ୍ମଜାତକ ଦେଖାଇବା ପାଇଁ ଚାହାନ୍ତି ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। କେଉଁ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି, କ'ଣ କଲେ ଶୁଭଫଳ ପ୍ରାପ୍ତ ହେବ, କ'ଣ କଲେ ସଫଳତା ଶୀଘ୍ର ମିଳିବ, ଜନ୍ମକୁଣ୍ଡଳୀ ଅନୁସାରେ କେଉଁ ସାଧନା କଲେ ଶୀଘ୍ର ଫଳିତ ହେବ ତଥା ସିଦ୍ଧି ମିଳିବ, ସେସବୁ ବିଷୟରେ ଜାଣିବା ପାଇଁ ନିଜର ଜନ୍ମଜାତକ ମୋତେ ସ୍କ୍ରିନ୍ରେ ଦିଶୁଥିବା ନମ୍ବରରେ ପଠାଇ ପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।